ଧରା ପଡ଼ିଲା ଆମ ଆଦମୀ ପାର୍ଟିର ମିଛ। ଦିଲ୍ଲୀର ସ୍କୁଲ ବ୍ୟବସ୍ଥାକୁ ଦେଖିବାକୁ କେରଳ ସରକାର ପ୍ରତିନିଧି ପଠାଇଥିବା ନେଇ ଦାବି କରିଥିଲା ଆମ ଆଦମୀ ପାର୍ଟି। କେରଳର ଶିକ୍ଷାମନ୍ତ୍ରୀ କହିଲେ, ଆମେ କାହାକୁ ପଠାଇ ନାହୁଁ, ମିଛ କହୁଛି ଆମ ଆଦମୀ ପାର୍ଟି। ମିଛ ପ୍ରଚାର କରି ଫସିଗଲେ ଆପ୍ ନେତା ଆତିଶୀ। ଆମ ଆଦମୀ ପାର୍ଟିର ମିଛ ପୁଣି ଥରେ ଧରା ପଡ଼ିଯାଇଛି। ଆମ ଆଦମୀ ପାର୍ଟି ପକ୍ଷରୁ ବାରମ୍ବାର ଅନେକ ଦାବି କରାଯାଇଥାଏ, ଯେପରିକି ଦିଲ୍ଲୀରେ ତାଙ୍କ ସରକାର ଆସିବା ପରେ ଭ୍ରଷ୍ଟାଚାର ଶେଷ ହୋଇଯାଇଛି, ପଞ୍ଜାବରେ ଆପ୍ ସରକାର ଆସିବା ପରେ ସେଠାରେ ମଧ୍ୟ ଦୁର୍ନୀତି ଶେଷ ହୋଇଯାଇଛି। ଆମ ଆଦମୀ ପାର୍ଟି ଠିକ୍ ଏହିପରି ଏକ ବଡ଼ ଦାବି ତାଙ୍କର କଥିତ ଶିକ୍ଷା ମଡେଲକୁ ନେଇ କରିଥାଏ। ତେବେ ଦିଲ୍ଲୀର ଶିକ୍ଷା ମଡେଲ ସମ୍ପର୍କରେ ପାର୍ଟି ନେତା ଆତିଶୀ ଏକ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ ପରେ ତାଙ୍କର ମିଛ ଧରା ପଡ଼ିଯାଇଛି। ଆମ ଆଦମୀ ପାର୍ଟିର ନେତା ଆତିଶୀ କିଛି ଫଟୋ ସେୟାର କରି ଟ୍ୱିଟ୍ କରିଥିଲେ। ଟ୍ୱିଟ୍ କରି ସେ ଲେଖିଥିଲେ ଯେ ତାଙ୍କୁ କେରଳର ଅଧିକାରୀମାନଙ୍କୁ ଦିଲ୍ଲୀର କାଲକାଜୀ ସ୍ଥିତ ସ୍କୁଲରେ ସ୍ୱାଗତ କରି ଅତ୍ୟନ୍ତ ପ୍ରସନ୍ନତାର ଅନୁଭୂତି ହେଉଛି। ଏହା ହେଉଛି ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ, ଯାହାକୁ ପ୍ରତ୍ୟେକ ରାଜ୍ୟର ଅଫିସରମାନେ ଆପଣାଇବାକୁ ଚାହୁଁଛନ୍ତି। ଏପରି ଟ୍ୱିଟ୍ କରି ଆତିଶୀ ନିଜେ ନିଜ ଦଳର ପିଠି ଥାପୁଡ଼ାଇବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କର ଏହି ମିଛ ବେଶୀ ସମୟ ସୋସିଆଲ ମିଡିଆରେ ଚାଲିପାରିନଥିଲା। କେରଳର ଶିକ୍ଷାମନ୍ତ୍ରୀ ସିବନି କୁଟି ଆତିଶୀଙ୍କ ଏହି ଟ୍ୱିଟ୍ ଉପରେ କମେଣ୍ଟ କରି ଲେଖିଲେ ଯେ କେରଳର ଶିକ୍ଷା ବିଭାଗ ଦିଲ୍ଲୀ ମଡେଲ ସମ୍ପର୍କରେ ଜାଣିବାକୁ କୌଣସି ଅଧିକାରୀଙ୍କୁ ଦିଲ୍ଲୀ ପଠାଇ ନାହିଁ। ସେ ଆହୁରି ଲେଖିଛନ୍ତି ଯେ ଗତମାସ କେରଳ ମଡେଲର ଅଧ୍ୟୟନ କରିବାକୁ ଦିଲ୍ଲୀରୁ ଅଫିସରମାନେ ଆସିଥିଲେ। କେରଳ ସରକାର ସେମାନଙ୍କୁ ଯଥାସମ୍ଭବ ସହାୟତା ପ୍ରଦାନ କରିଥିଲେ। ଆମେ ଜାଣିବାକୁ ଚାହିଁବୁ ଯେ ଆମ ଆଦମୀ ପାର୍ଟିର ବିଧାୟକ ଆତିଶୀ କେଉଁ ଅଧିକାରୀମାନଙ୍କୁ ସ୍ୱାଗତ କରିଛନ୍ତି। କେରଳର ଶିକ୍ଷାମନ୍ତ୍ରୀ ଖୋଲାଖୋଲି ଭାବେ ଆମ ଆଦମୀ ପାର୍ଟି ବିଧାୟକ ଆତିଶୀ ଓ ତାଙ୍କର କଥିତ ଶିକ୍ଷା ମଡେଲ ସମ୍ପର୍କରେ ଦାବି ଉପରେ ପରଦା ଉଠାଇ ଦେଇଥିଲେ। କେରଳର ଶିକ୍ଷାମନ୍ତ୍ରୀଙ୍କର ଏହି ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ଆମ ଆଦମୀ ପାର୍ଟିକୁ ହଟହଟା ହେବାକୁ ପଡ଼ିଛି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଆମ ଆଦମୀ ପାର୍ଟିର ମିଛକୁ ନେଇ ତାଙ୍କୁ କାଠଗଡ଼ାରେ ଠିଆ କରାଇଥିବା ଦେଖିବାକୁ ମିଳିଛି। ଏ ଘଟଣା ଉପରେ ବିଜେପିର ଆଇଟି ସେଲ୍ ମୁଖ୍ୟ ଅମିତ ମାଲବୀୟ ମଧ୍ୟ ଆତିଶୀଙ୍କର ଦାବିର ସ୍କ୍ରିନ୍ସଟ୍କୁ ସେୟାର କରିଥିଲେ ଓ ଲେଖିଥିଲେ ଯେ ଦିଲ୍ଲୀର ଶିକ୍ଷା ମଡେଲ ଉପରେ ଆମ ଆଦମୀ ପାର୍ଟିର ଦାବି ସେତେ ନକଲି ଯେତେ ତାଙ୍କୁ ଅଧ୍ୟୟନ କରିବାକୁ ଯିବା ଆସିବା ନକଲି। ଏହା ସହିତ ମାଲବୀୟ ପ୍ରଶ୍ନ କରିଥିଲେ ଯେ କ'ଣ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ନୂଆ ପ୍ରତିଭାମାନଙ୍କୁ ତାଙ୍କର ଅସ୍ତିତ୍ୱବିହୀନ ଶିକ୍ଷା ମଡେଲ ଉପରେ ମିଛକୁ ଆଗକୁ ବଢ଼ାଇବାକୁ ପ୍ରସ୍ତୁତ କରୁଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।